ବାରଙ୍ଗ ଥାନା ଅନ୍ତର୍ଗତ ଗୁଡ଼ିସାହି ଅଞ୍ଚଳରେ ବାରିସିଂ ଗାଁରେ ମହିଳାକୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମହିଳାଙ୍କ ସହ ସମ୍ପର୍କ ରଖିବାକୁ ନେଇ ବଚସାରୁ ମହିଳାକୁ ହତ୍ୟା କରିଥିବା ଅଭିଯୁକ୍ତ ପ୍ରଥମେ ବାଡ଼ିରେ ଏବଂ ମୁଣ୍ଡରେ ପଥରରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ଘଟଣା ଅନୁଯାୟୀ, ଅଭିଯୁକ୍ତ ମନୋଜ ମହାରଣା ମହିଳାଙ୍କ ଘର ନିକଟରେ ଶ୍ରମିକ ଭାବେ କାମ କରୁଥିଲା। ଅଭିଯୁକ୍ତର ସ୍ତ୍ରୀ ଅସୁସ୍ଥ ଥିବାବେଳେ ଉକ୍ତ ମହିଳାଙ୍କ ସହ ସମ୍ପର୍କ ରଖିବାକୁ ଉଦ୍ୟମ କରି ପ୍ରସ୍ତାବ ମଧ୍ୟ ଦେଇଥିଲା। କିନ୍ତୁ ଏହି ପ୍ରସ୍ତାବରେ ମହିଳା ଜଣକ ରାଜି ନ ହୋଇ କଥା ପ୍ରକଟ କରିବାକୁ କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଭିଯୁକ୍ତ ମନୋଜ ଉତ୍କ୍ଷିପ୍ତ ହୋଇ ମହିଳାଙ୍କୁ ପ୍ରଥମେ ବାଡ଼ିରେ ଏବଂ ପରେ ମୁଣ୍ଡକୁ ପଥରରେ ପିଟି ପିଟି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ନିକଟରୁ ହତ୍ୟାର ବ୍ୟବହୃତ ବାଡ଼ି ଏବଂ ପଥର ସହ ଘଟଣାସ୍ଥଳରୁ ଏକ ବାହାଘର କାର୍ଡ ଏବଂ ସିନ୍ଦୁର ଜବତ କରିଛି। ବାରଙ୍ଗ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ହେଇଛି। ବାରଙ୍ଗ ଥାନାରେ ଯେଉଁ ଗତ କିଛି ଦିନ ତଳେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଅଗଣାରେ, ତେଣୁ ସେ ହତ୍ୟା ଘଟଣାର ଉନ୍ମୋଚନ ହୋଇଛି ରହସ୍ୟ ଏବଂ ସେଥିରେ ଅଭିଯୁକ୍ତ ଥିବା ଯେଉଁ ଅଭିଯୋଗ ମାନେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଆଜି। ତାଙ୍କ ନାଁ ହେଲା ମନୋଜ ମହାରଣା। ତାଙ୍କର ସେ ପାଖରେ ଘର, ସେ ଏକା ଗାଁରେ। ଏବଂ ଗିରଫ ସମୟରେ ତାଙ୍କର ଯେଉଁ ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିଲା ବ୍ୟାଟନ୍, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣାପଡ଼ୁଛି ହତ୍ୟାର ମୋଟିଭ୍ ସମ୍ପର୍କରେ, ଏ ଯେଉଁ ଅଭିଯୁକ୍ତ ଆମର ସେ ଜଣେ ଲେବର କାମ କରନ୍ତି। ଯିଏ ମହିଳା, ମୃତକ ମହିଳାଙ୍କ ଘର ପାଖରେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଥିଲା, ସେଠି ମାସାଧିକ କାଳ ସେ ସେଠି ଲେବର ଭାବରେ କାମ କରୁଥିଲେ। କାମ କରିବା ସମୟରେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସହିତ ଟିକେ ନିକଟତର ହେବା ପାଇଁ ଚାହିଁଲେ। ଏବଂ ଦିନେ ଯେଉଁଦିନ ଘଟଣା ହେଇଛି, ସେଦିନ ସେ ଯେଉଁ ଗୋଟେ ଆମ ଘଟଣାସ୍ଥଳରୁ ମଧ୍ୟ ଆମେ ଗୋଟେ ପାଇଥିଲୁ ଯେଉଁ ଇନଭିଟେସନ୍ କାର୍ଡ଼, ସେ ଇନଭିଟେସନ୍ କାର୍ଡ଼ରେ କିଛି ସିନ୍ଦୁର ଥିଲା ଏବଂ ସେ ସିନ୍ଦୁର ନେଇକି ସେ ଯାଇଥିଲେ ବାହାନା କରିବା ପାଇଁ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଯେତେବେଳେ ସମ୍ପର୍କ କଥା କହିଲେ, ସେଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ରୁମ୍ ଭିତରେ ପ୍ରଥମେ ସେ ବ୍ୟାଟନରେ ତାଙ୍କୁ ଆଘାତ କରିଥିଲେ। ତାପରେ ସେ ଦୌଡ଼ିକି ପଳେଇଲେ ଏବଂ ଇଏ ପଛରେ ଯାଇକି ତାଙ୍କୁ ତାପରେ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ପରକୀୟା ପ୍ରୀତି ନୁହଁ, ସେ ଚାହୁଁଥିଲେ ତାଙ୍କ ସହିତ ଟିକେ ଯେଉଁ ଯେତେବେଳେ କାମ ସେ କରୁଥିଲେ ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଲେବର କାମ ହିସାବରେ, ତାଙ୍କୁ ଟିକେ ପାଣି ମାଗିବା, ତାଙ୍କର ଭଲ ମନ୍ଦ ପଚାରିବା, ବୁଝିବା। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆମର ଯିଏ ମୃତକ ମହିଳା ସେ ବିଧବା। ତାଙ୍କର ଘଟଣା ଦିନ ତାଙ୍କ ପୁଅ କାମକୁ ଯାଇଥିଲେ ଏବଂ ତାଙ୍କ ଶ୍ୱଶୁର ଯିଏ ସେ ଦେଖିପାରନ୍ତି ନାହିଁ କିମ୍ବା ଚାଲିପାରନ୍ତି ନାହିଁ, ତାଙ୍କୁ ବହୁତ କମ୍ ମଧ୍ୟ ଶୁଭେ। ଏବଂ ତାଙ୍କର ଅନୁପସ୍ଥିତିରେ, ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କ ଅନୁପସ୍ଥିତିରେ ଇଏ ସେଠୁ ଗୋଟେ ସୁଯୋଗ ପାଇକି ତାଙ୍କୁ ଯାଇକି ପ୍ରସ୍ତାବ ଦେଇଥିଲେ, ମାନେ ସମ୍ପର୍କ ରଖିବା ପାଇଁ ବାହାନା କରିଥିଲେ ଯେ ସିନ୍ଦୁର ନେଇକରି। କିନ୍ତୁ ସେ ବାହାନାରେ ସେ ମହିଳା ଜଣକ ରାଜି ହେଲେ ନାହିଁ ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହେଇକି, ଉଚ୍ଚବାଚ ହେଇକି ପାଟିତୁଣ୍ଡ ହେଲା ଏବଂ ଇଏ ରାଗରେ ତାଙ୍କୁ ବ୍ୟାଟନରେ ପ୍ରଥମେ ବାଡ଼େଇଲେ ମୁଣ୍ଡରେ। ତାପରେ ସେ ଦୌଡ଼ିକି ପଳେଇଗଲେ। ଦୌଡ଼ିକି ପଡ଼ିକି ଯେତେବେଳେ ପଡ଼ିଗଲେ, ତାପରେ ପୁଣି ପଥରରେ ତାଙ୍କୁ ଆଘାତ କଲେ ମୁଣ୍ଡରେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁବରଣ ହେଇଥିଲା। ଏବଂ ହଁ, ସିଏ ବିବାହିତ, କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ଦିନ ଧରିକି ରିଉମାଟିଜିମ୍ ରୋଗ ଦ୍ୱାରା ଆକ୍ରାନ୍ତ, ଚଲାବୁଲା ବା ସେ ଟାଇପ୍ର କୌଣସି କାମ କରିବାରେ ଟିକେ ଅସମର୍ଥ। ତେଣୁ ସେ ତାର ସେଇଟା ବି ଗୋଟେ ରିଜନ୍ ଅଛି। ତେଣୁ ଇଏ ତାଙ୍କ କ୍ଲୋଜନେସ୍କୁ ଯେତେବେଳେ ଆସିଲେ ଏବଂ ଭାବିଲେ ଯେ ଯିଏ ଇଏ ଯେହେତୁ ଇଏ ଅଛନ୍ତି, ତେଣୁ ମୁଁ ତାଙ୍କ ସହିତ ଟିକେ ସମ୍ପର୍କ ଟିକେ ଆଉ ଟିକେ ଘନିଷ୍ଠତା ବଢ଼େଇ ପାରିବି। ଏବଂ ସେଇ ତାକୁ ଆଧାର କରିକି ସେ ତାଙ୍କ ଘରକୁ ଯାଇଥିଲେ ଏବଂ ଚେଷ୍ଟା କରୁଥିଲେ। କିନ୍ତୁ ସେଇଟା ଯେତେବେଳେ ସେ ମହିଳା କହିଲେ ମୁଁ ପ୍ରକଟ କରିଦେବି କି ଜଣା ପଡ଼ିଯିବ, ଇଏ ବାହାର ଭାବିଲେ ମୋ କଥାଟା ବାହାର ଲୋକ ଜାଣିପାରିବେ, ତେଣୁ ତାପରେ ସେ ତାଙ୍କୁ ପଥର ଦ୍ୱାରା ଆଘାତ କରିକି ହତ୍ୟା କରିଛନ୍ତି। ନା, ସେ ଏକୁଟିଆ, କେବଳ ଏକୁଟିଆ, ଏଥିରେ ଅନ୍ୟ କେହି ନାହାନ୍ତି। ଏବଂ ଏଥିରେ ଆଉ ଗୋଟେ କଥା ମଧ୍ୟ ଅଛି। ଏଇ ଯେଉଁ ଅଭିଯୁକ୍ତ ବାରମ୍ବାର ତାଙ୍କ ପୁଅଙ୍କୁ ପଚାରୁଥିଲେ ଯେ ତୁମର ଡ୍ୟୁଟି କେତେବେଳେ, ତୁମେ କେତେବେଳେ ଯିବ, କେତେବେଳେ ଫେରିବ। ସେଦିନ ମଧ୍ୟ ତାଙ୍କୁ ମଧ୍ୟ ପଚାରିଛନ୍ତି କେତେବେଳେ ଯିବ, କେତେବେଳେ ଆସିବ। ଇଏ 8 ଘଣ୍ଟିଆ ଡ୍ୟୁଟି କରନ୍ତି, ମାନେ ସିଫ୍ଟ ୱାଇଜ୍ 6ଟାରୁ 2ଟା, 2ଟାରୁ ରାତି 10ଟା ଏବଂ 10ଟାରୁ ସକାଳ 6ଟା। ସୋ ସେ ବାରମ୍ବାର ତାଙ୍କୁ ମଧ୍ୟ ପଚାରୁଥିଲେ ଏଇଟା ସିଓର କରି ନିଶ୍ଚିତ ହେବା ପାଇଁ ଯେ ଘଟଣା ଦିନ ତାଙ୍କ ପୁଅ ସେଦିନ ରହିବେ କି ନାହିଁ। ଏବଂ ତାଙ୍କ ପୁଅ ଯେଉଁ ସମୟରେ ନଥିଲେ, ଇଏ ସେଇ ସୁଯୋଗରେ ତାଙ୍କ ଘରକୁ ଆସିକି ତାଙ୍କ ସହିତ ବାହାନା କରିକିରି ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଏ ଘଟଣା ଘଟିଛି। ନା, ଏଇଟା ପ୍ରି ପ୍ଲାନ୍ ନୁହଁ, ଏଇଟା ସଡନ୍ ପ୍ରୋଭୋକେସନ୍। ସେଇଠି ଘଟଣା ସେଇ ସମୟରେ ହିଁ ଯାହା ହେଇଛି। ହଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ଇଏ ଯେଉଁ ପ୍ରସ୍ତାବ ଦେଇଥିଲେ ସେଥିରେ। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।